ମାନେ ଥୋଡ଼ି ମୁଁ ଏମିତି ସଡନ ସିଟ୍ରେ ଯାଇକି ପହଞ୍ଚିନି। ମୋ ବାପା ଥିଲେ, ବାପା ପରେ ଭାଇ ଆସିଲେ, ଭାଇଙ୍କ ପଛେ ପଛେ ମୁଁ ଗୋଡ଼େଇଛି। ଷ୍ଟ୍ରଗଲ୍ କରି କରି ଭାଇ ଲାଇନ୍କୁ ଆସିଛୁ। ପଚାରିବେ, ତମ ହାତୀକୁ ବି ପଚାରିବେ। ମୋ ଘର ଦୁଆର ମୁହଁରେ ବି ଆସିକି ବସୁଥିଲେ ମୁଁ କ'ଣ କରୁଥିଲି। ମୁଁ ଯେଉଁଦିନ ଲେଖିବି ରଶ୍ମି ଅଡ଼ିଓ, ସିଏ ବି ସେଦିନ ଲେଖିବେ ଏଇ ଅଡ଼ିଓ। ମୁଁ ଯେଉଁଦିନ ଗାଡ଼ିରେ ଏମିତି ବନାଉଥିଲି ସିଏ ସେମିତି ବନାଉଥିଲେ। ଆଜିକା ଡେଟ୍ରେ ତୁମେ ମୋତେ କ'ଣ ଡିଜାଇନ୍ ଦେଖାଉଛ, ତୁମ ଷ୍ଟାଇଲ୍ କ'ଣ ଦେଖାଉଛ? ଏଇ ଯେଉଁ ଲାଇଟ୍ ପ୍ରୋଗ୍ରାମ୍ 3-4ଟା କରିକି ଏମିତି ହଲାଉଛ, ସେଇଟା ଦେଖେଇବନି। କହୁଛି ସେଇ ଯେଉଁ ଭାଡ଼ୁଆ ୟୁଟ୍ୟୁବରୁ କହୁଛି, ତୁମ ହାତୀକି ଦିନେ ମୋ ସାଙ୍ଗକୁ ଧରିନାଇବୁ, ତାର ଯାହା ଖର୍ଚ୍ଚ ହେବ ମୁଁ ଦେବି। ୟୁଟ୍ୟୁବରକୁ ପଚାରିବ, ସିଏ ତାକ ହାତୀ, ତାକ ବାଘ, ତାକ ରାଜା, ତାକ ଛେଳି, ତାକ ରାଣୀ, ତାଙ୍କୁ ହିଁ ପଚାରିବ। ସେମାନେ ଯେତେବେଳେ ଅଣ୍ଡାରୁ ଫୁଟି ନଥିଲେ ସେତେବେଳୁ ମୁଁ ସୁପରଷ୍ଟାର ହେଇକି ଅଛି ଅଲରେଡ଼ି। ଆଉ ତୁମେ ମୋତେ କ'ଣ ଆଜିକା ଡେଟ୍ରେ ୟୁଟ୍ୟୁବରେ ଫେମସ୍ କରେଇବ ଭାଇ? ତୁମ ହାତୀ ବାଘ ଦେଖାଅନି। ଯଦି ହାତୀ ବାଘ ଦେଖିବା ପାଇଁ ତୁମେ ଯଦି ବି ସେତିକିରେ ଦମ୍ ଅଛି, ତୁମ ହାତୀକି କହିଦେବ, ତୁମ ରାଜାକୁ କହିଦେବ, ତୁମ ଛେଳିକି କହିଦେବ, ତୁମ ରାଣୀକି ବି କହିଦେବ। ମୁଁ ଆକୁ ଆଇବ ଡିଜେଲ ସରିବା ପର୍ଯ୍ୟନ୍ତ ମୁଁ ଠିଆ ହେବି। ତୁମର କାପାସିଟି ଅଛି ତ? ପଚାର। ଏଇ ଭାଡ଼ୁଆ ୟୁଟ୍ୟୁବରକୁ କହୁଛି। କାଲି ସକାଳେ କହୁଛ ତୁମ ହାତୀ ଚାଲିଯିବ ବାଟରେ, ଇଏ ଚାଲିଯିବ ବାଟରେ। ତୁମ ହାତୀକି କୁହ, ତୁମର ହାତୀର ଦମ୍ ଅଛି ତ ଠିଆ ହେବ ରାତି ସାରା? ଗୋଟେ ବାଣ ଫୁଟେଇଲେ ସେ ବାଟ ବୁଲେଇନା ପଳେଇବ। ତୁମ ହାତୀ ପାଇଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ବି ଅଛନ୍ତି। ଗୋଟିଏ ବାଣ ମାରିବେ ତ ସେ ବୁଲେଇକି ପଳେଇବ ଏକାଥରେ। ଭାଇ ହାତୀ ବାଘ ଛେଳି କେହି ନାହିଁ ଭାଇ, ସମସ୍ତେ ନିଜ ନିଜ ଜାଗାରେ ବେଷ୍ଟ ଅଛନ୍ତି। ତୁମେ କାହିଁକି ଭିତରେ ପଶିକି କ'ଣ କହିଲ, ଦୁଇ ଜଣ ଯାକ ଭିତରେ କଣ୍ଟ୍ରୋଭର୍ସି ଷ୍ଟାର୍ଟ କରିକି ଝଗଡ଼ା ଲଗାଉଛ କାହିଁକି କହିଲ?